ଦେଶରେ କଂଗ୍ରେସ ଯେଉଁ 60 ବର୍ଷ କାଳ ଏକ ପ୍ରକାର ଶାସନ କଲା ତାଙ୍କର ଗୋଟେ ବଦ୍ଧମୂଳ ଧାରଣା ହେଇଛି ସେ ଗୋଟେ ରାଜତନ୍ତ୍ର ଚାଲୁଥିଲା ସିଏ ହେଉଛନ୍ତି ରାଜବଂଶ ନେହେରୁ ବଂଶ ଯେଉଁ ଗାନ୍ଧୀ ନାଁରେ ଚଲେଇଛନ୍ତି ସେଇଟା ହେଉଛି ରାଜବଂଶ ମାନେ ତାଙ୍କୁ କେହି କିଛି କହିପାରିବେନି କିଙ୍ଗ କ୍ୟାନ୍ ଡୁ ନୋ ରଙ୍ଗ ଏଇଟା ହେଉଛି କଂଗ୍ରେସର ଧାରଣା ଯେ ତାଙ୍କର ଯେ ମୁରବୀ ତାଙ୍କୁ କୌଣସି ଆଇନ କାମ କରିପାରିବ ନାହିଁ ରାଜ୍ୟରେ ଦେଶରେ ଯେକୌଣସି ବ୍ୟକ୍ତି ଯଦି ଇରେଗୁଲାରିଟି କଲା ଅନିୟମିତତା କଲା ଅର୍ଥନୈତିକ ଅପରାଧ ଯେକୌଣସି ଅପରାଧ ତା ପାଇଁ ତ କିଛି ବ୍ୟବସ୍ଥା ଅଛି କିଛି ନୀତି ନିୟମ ଅଛି ଏ ନୀତି ନିୟମ ସୋନିଆ ଗାନ୍ଧୀଙ୍କ ପାଇଁ ଲାଗୁ ହେବନି ଏଇଟା କଂଗ୍ରେସ କିଭଳି ଭାବରେ ଭାବୁଛି ନା କଂଗ୍ରେସ ସେଇ ବ୍ୟକ୍ତିବାଦୀ ଦଳ ହେଇକି ପରିବାରବାଦ ଦଳ ହେଇକି ରହିଯିବ ଆଉ ଗଣତନ୍ତ୍ରରେ କଂଗ୍ରେସର ବିଶ୍ୱାସ ନାହିଁ ଏକଥା ସ୍ପଷ୍ଟ କରିଦେବା ଦରକାର ଏମିତି କୌଣସି ବ୍ୟକ୍ତି ଦେଶରେ ନାହିଁ ଯାହାଙ୍କୁ ଯିଏ ଆଇନଠୁ ଉର୍ଦ୍ଧରେ ତ କଂଗ୍ରେସର ନେତା ବୋଲି ସିଏ ସିଧାସଳଖ ଦୁର୍ନୀତି କରିଛନ୍ତି ଦୁର୍ନୀତିର ତାଙ୍କର କିଏ ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟି ଯୋଜନାବଦ୍ଧ ଭାବରେ ସେ ଦୁର୍ନୀତିରେ ସମ୍ପୃକ୍ତ କରାଇଦେଲା କି ଇଏ ତଦନ୍ତ ତଦନ୍ତ କେତେ ଦିନ ହେଲା ଚାଲିଥିଲା ସେ ପ୍ରକ୍ରିୟା ବି ଯଦି ସେ କହିନାହାନ୍ତି ଆମେ ନାହିଁ ମୋବାଇଲ୍ ଏଥିରେ କହିବି ପାରିବେ ନାହିଁ ସିଧାସଳଖ ସମ୍ପୃକ୍ତ ଅଛନ୍ତି ସ୍ପଷ୍ଟୀକରଣ ଦିଅନ୍ତୁ ମୁଁ ଦୋଷୀ ନୁହେଁ ବୋଲି ପ୍ରମାଣ କରନ୍ତୁ ଆଉ ତଦନ୍ତ ହେବନି ତାକୁ କେହି ପଚାରିବେନି ସେ କ'ଣ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଆଇନଠୁ ବି ଉର୍ଦ୍ଧ୍ୱରେ କି ଏଇଟା ଭୁଲ ଧାରଣା ଆଉ କଂଗ୍ରେସ ଦଳ ଦେଶର ଯେଉଁ ମୂଳ କଥା ସମସ୍ୟା ଅଛି ସେଥିରେ ମୁଣ୍ଡ ନ ଖେଳେଇ ତା ପରିବାରକୁ ସୁରକ୍ଷା ଦେବା ପାଇଁ ଗାନ୍ଧୀ ପରିବାରକୁ ନେହେରୁ ପରିବାରକୁ ସୁରକ୍ଷା ଦେବା ପାଇଁ ସବୁ ଶକ୍ତି ଯେଉଁ ଖର୍ଚ୍ଚ କରୁଛନ୍ତି ସେଥିରେ କଂଗ୍ରେସ ଦଳ ଆହୁରି ଚଳିତଳନ୍ତ ହେବ ଏଥିରେ ସନ୍ଦେହ ନାହିଁ ନାହିଁ କଂଗ୍ରେସ ଦଳ ତ କମଳ ଯାକ ମାନେ ଆମୂଳଚୂଳ ସେଇଆ ମାନେ ଗାନ୍ଧୀ ପରିବାରର ବୋଲି ଯାହାକୁ କହୁଛି ଗାନ୍ଧୀ ପରିବାର ନୁହେଁ ନେହେରୁ ପରିବାର ତାଙ୍କ ପରିବାରର ବିଲେ ଛୁଆ ବି ତାଙ୍କ ପାଇଁ ପୂଜ୍ୟ ଇଏ ଦେଶର ସାଧାରଣ ଜନତା ତାଙ୍କ ପାଇଁ କିଛି ନୁହେଁ ଇଏ ହେଉଛି କଂଗ୍ରେସ ଦଳର ମଟ କଂଗ୍ରେସର ବଡ଼ ନେତା କ'ଣ ସାନ ନେତା କ'ଣ ଏବେ ଯେଉଁ କଥା ହେଲା ଯେଉଁ 23 ଜଣ କଂଗ୍ରେସର ବରିଷ୍ଠ ନେତା କହିଲେ ଯେ ନେତୃତ୍ୱ ବଦଳାଇବା ଦରକାର କଂଗ୍ରେସର ଗ୍ରହଣୀୟତା ବଢ଼ାଇବା ଦରକାର ଏବେର ନେତୃତ୍ୱ ପ୍ରତି କର୍ମୀମାନଙ୍କ ଭିତରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗ୍ରହଣୀୟତା ନାହିଁ ଏଇଟା ଅନ୍ୟ କେହି କହିନାହାନ୍ତି ସେ ଦଳର ଭେଟରାନ୍ ଲିଡର କହିଲେ ତା ସତ୍ତ୍ୱେ ବଦଳିଲା ନାହିଁ ଦଳ ପଛେ ବୁଡ଼ି ଯାଉଛି ମାନ୍ୟତା ହରଉଛି ତା ସତ୍ତ୍ୱେ ନେତୃତ୍ୱ ବଦଳିଲା ନାହିଁ ଇଏ ହେଉଛି କଂଗ୍ରେସ ଗଣତନ୍ତ୍ର ନାହିଁ ଯେଉଁ ଦଳରେ ସିଏ ହେଉଛି କଂଗ୍ରେସ ଆଉ ଯେଉଁ ଦଳରେ ଯେଉଁମାନେ ଗଣତନ୍ତ୍ର ରଖିନାହାନ୍ତି ସେ ଦେଶରେ କ'ଣ ଗଣତନ୍ତ୍ର ରକ୍ଷା କରିବେ Thank you.